ପାଖ ଲୋକ ଦିନେଶ ବର୍ଗତି ମହେଶ ସାହୁ, ମନ୍ତ୍ରୀ ପ୍ରତାପ ଜେନାଙ୍କ ପିଏ ବାପି ବିଶ୍ୱାଳ, ବିକ୍ରମ କେଶରୀ ଆରୁଙ୍କ ପୂର୍ବତନ ପିଏସ୍ ଦୀପ୍ତି ରଞ୍ଜନ ବେହେରା। ପିଏ ପାଖ ଲୋକଙ୍କ ସାଜିଛନ୍ତି କି ମନ୍ତ୍ରୀମାନଙ୍କ ଦୁର୍ନୀତି ଓ କ୍ରାଇମ୍ର ମାଧ୍ୟମ। ସାଙ୍ଘାତିକ ଅଭିଯୋଗ ସତ୍ତ୍ୱେ କାହିଁକି ଆସୁନାହାନ୍ତି ତଦନ୍ତ ପରିସରକୁ? ଗୃହରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଦୁଇ ହାତ, ଜଣେ ଦିନେଶ ବର୍ଗତି ଆଉ ଜଣେ ମହେଶ ସାହୁ, ଏମାନଙ୍କ ସହ କାଳିଆ ଓ ରୋଶନ ମହମ୍ମଦ, ଏମାନଙ୍କ ନାଁରେ ସାଙ୍ଘାତିକ ଅଭିଯୋଗ ଆଣିଛନ୍ତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ଏମାନଙ୍କ କଲ୍ ଡିଟେଲ୍ସ ଯାଞ୍ଚ ପାଇଁ ଦାବି କରିଛନ୍ତି ସାଲୁଜା। ଅଭିଯୋଗ କରିଛନ୍ତି ମନ୍ତ୍ରୀ ବା ବିଧାୟକମାନେ ନିଜ ଫୋନ୍କୁ ବ୍ୟବହାର ନକରି ତାଙ୍କର ଡ୍ରାଇଭର ପିଏସ୍ଓ ତଥା ସାଙ୍ଗରେ ଯେଉଁମାନେ ରହୁଛନ୍ତି ସେମାନଙ୍କର ଫୋନ୍କୁ ବ୍ୟବହାର କରନ୍ତି। ତେଣୁ ମନ୍ତ୍ରୀଙ୍କ ସହଯୋଗୀ ଦିନେଶ ବର୍ଗତି, ମହେଶ ସାହୁ, କାଳିଆ ଏବଂ ରୋଶନ ମହମ୍ମଦଙ୍କ କଲ୍ ରେକର୍ଡ ମଧ୍ୟ ଯାଞ୍ଚ କରାଯିବା ଉଚିତ। ଏମାନଙ୍କ ସହ ମନ୍ତ୍ରୀଙ୍କର ପାର୍ଟନରସିପ୍ ମଧ୍ୟ ଅଛି। ଏମାନେ କଣ୍ଟାବାଞ୍ଜିରେ ଜମି କିଣୁଥିଲେ, ବାଲି ଚୋରାଚାଲାଣ କରୁଥିଲେ ବୋଲି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସାଲୁଜା। ନିଶ୍ଚିତ ଭାବରେ ସମସ୍ତେ ସନ୍ଦେହ କରୁଛନ୍ତି କି ମାନ୍ୟବର ମନ୍ତ୍ରୀ ତାଙ୍କର ସାଙ୍ଗରେ ବା ତାଙ୍କର ପିଏ ବୋଲି କୁହାଯାଉଛି ଦିନେଶ ବଗର୍ତ୍ତି ଦିନୁ ବା ମହେଶ ସାହୁ, ଯେଉଁଟାକି କାଲି ଜଣେ ସଭ୍ୟ ମଧ୍ୟ ଅଭିଯୋଗ କରିଛନ୍ତି, ଏକ୍ସ ଚେୟାରମ୍ୟାନ୍ ମହେଶ ସାହୁ ଜୁନାଗଡ଼ ଏବଂ ତାଙ୍କର ପିଏସ୍ଓ, ତାଙ୍କର ସରକାରୀ ଡ୍ରାଇଭର, ଇଏମାନଙ୍କର କଲ୍କୁ ମଧ୍ୟ କଲ୍ ଡେଲି ରେଜିଷ୍ଟରକୁ ବି ଚେକ୍ କରାଯାଉ। କାହିଁକି ଆମେ ସମସ୍ତେ ସନ୍ଦେହ କରୁଛୁ, ବହୁତ ସମୟରେ ମନ୍ତ୍ରୀମାନେ ବା MLA ମାନେ ନିଜର ଫୋନ୍କୁ ବ୍ୟବହାର ନକରି ତାଙ୍କ ଡ୍ରାଇଭର ପିଏସ୍ଓ ବା ତାଙ୍କର ସାଙ୍ଗରେ ଯେଉଁମାନେ ରହୁଛନ୍ତି ତାଙ୍କର କଲ୍କୁ ସେମାନେ ବ୍ୟବହାର କରନ୍ତି। ଏବେ ବଡ଼ ପ୍ରଶ୍ନ, ପିଏ ପିଏସ୍ଓ ପାଖ ଲୋକ ସାଜିଛନ୍ତି କି ମନ୍ତ୍ରୀମାନଙ୍କ ଦୁର୍ନୀତି ଓ କ୍ରାଇମ୍ର ମାଧ୍ୟମ? ମନ୍ତ୍ରୀ ପ୍ରତାପ ଜେନା, ବାପି ବିଶ୍ୱାଳ, ମହାଙ୍ଗା ଡବଲ ମର୍ଡର ଘଟଣାରେ ସନ୍ଦେହ ଘେରରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ପିଏ ବାପି ବିଶ୍ୱାଳ। ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁରେ ଲାଗିଛି ଦଫା 302। ଅନ୍ୟତମ ଅଭିଯୁକ୍ତ କାବୁଆର ମୃତଦେହ ମିଳିଥିଲା ପ୍ରତାପ ଜେନାଙ୍କ ପରିବାରର ମାଲିକାନାରେ ଥିବା ଷ୍ଟକ୍ୟାର୍ଡ ନିକଟରୁ। ଅଭିଯୋଗ ହୋଇଛି ବାପି ବିଶ୍ୱାଳ କାବୁଆ ସହ ଯୋଗାଯୋଗରେ ଥିଲେ। ଅଭିଯୋଗ ହେଉଛି ମନ୍ତ୍ରୀ ପ୍ରତାପ ଜେନାଙ୍କ ସବୁ କଳାକାରନାମା ହୁଏ ବାପିଙ୍କ ମାଧ୍ୟମରେ। ଏସ୍ଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ଘଟଣାରେ ବିବାଦ ଘେରକୁ ଆସିଥିଲେ ଜଙ୍ଗଲ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ରକ୍ତ ଚନ୍ଦନ କାଠ ଚୋରାଚାଲାଣ ଓ ଡିଏଫ୍ ସଂଗ୍ରାମ କେଶରୀ ବେହେରାଙ୍କ ମାଧ୍ୟମରେ ଟଙ୍କା ଆରୁଖଙ୍କ ପାଖକୁ ଯାଉଥିବା ଅଭିଯୋଗ ହୋଇଥିଲା। ସେଥିପାଇଁ ଡିଏଫ୍ଙ୍କୁ ସୁରକ୍ଷା ଦେଉଥିଲେ ଆରୁଖ। ମଧ୍ୟସ୍ଥି ସାଜିଥିଲେ ସେତେବେଳେର ମନ୍ତ୍ରୀଙ୍କ ପିଏସ୍ଓ ଦୀପ୍ତି ରଞ୍ଜନ ବେହେରା। ଅଚାନକ ରାତି ଅଧିଆ ପିଏସ୍ଙ୍କ ବଦଳି ସନ୍ଦେହକୁ ବଢ଼ାଇଥିଲା। ତେବେ ବଡ଼ ପ୍ରଶ୍ନ ହେଉଛି, ଅଭିଯୋଗ ପରେ ବି କାହିଁକି ଏମାନେ ଆସୁନାହାନ୍ତି ତଦନ୍ତ ପରିସରକୁ? କ୍ରାଇମ୍ ଓ କରପ୍ସନ୍ର ମାଧ୍ୟମଙ୍କ ପାଖକୁ କାହିଁକି ଯାଉନି ପୋଲିସ? ବ୍ୟୁରୋ ରିପୋର୍ଟ ସହ ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।